ଯୋଉଦିନ ଛାତିରେ ମୋର ଲେଖିଦେଲି ତୋନେ ମନ କାହିଁ ଖେଳିବା ଡେଲି ପ୍ୟାର ବାଲା ଗେ ଯୋଉଦିନ ଛାତିରେ ମୋର ଆରେ ବା ଭାଇନା ତମେ ତ କେତେ ବଢିଆ ରେଷ୍ଟୁରାଣ୍ଟ ବନେଇଛ ପ୍ରଥମ ଥର ଲାଉ ଚାଲି ବତର ମୋର ଜାନୁଆରୀ ରୁ ଡିସେମ୍ବର ଆରେ ଲାଉ ଚାଲି ବତର ମୋର ଜାନୁଆରୀ ରୁ ଡିସେମ୍ବର ଯୋଉଦିନ ଫେବର ତୋର ହେଇଗଲି ମୁଁ ଯାହା ତୋର ହଉଛି ହିର ମୋର ହୁଏ ସେ ତୋର ମୋର ଜାନୁଆରୀ ରୁ ଡିସେମ୍ବର ମୋର ସିମ୍ କାର୍ଡ ମୋର ପିନ୍ କୋଡ୍ ଆଜିଠୁ ହେଲା ତୋର ରହିଲା ଡିଜେ ବଜେଇ କେବେ ହେବି ତୋର ତୁମ କ୍ରେଡିଟ କାର୍ଡ ତୁମ ବର୍ଥଡେ କାର୍ଡ ତୁମ ନାଁ କ'ଣ ଅଜୟ କୋଡ଼ା ଆସିଯ ବୁଲେବା ବୁଲେବା ବସି ପଡ଼ବା ମୁଁ ଗୋଡ଼ କିମି ଦରଦ କରିଲାଣି ତମେ ଏଠି ମୁଁ ଦେଖୁଥିଲି ତମେ ଆସିକି ଏଠି ଆକ୍ଟିଂ କାଢ଼ୁଥିଲ ନା ଆଜ୍ଞା ହଁ ତମେ ଘରୁ ଏତେ ଦୂର ଆସିଛ ଏଠି ଆକ୍ଟିଂ କାଢ଼ିବାକୁ ମୁଁ ସବୁବେଳେ ହିଁ କରେ ସତ୍ୟ ନା କ'ଣ ମାନେ ଘର କେଉଁଠି ଘର ହିଁ ଏଇଠି ମାନେ ଏଇରି ଏଇରି 1 କିଲୋମିଟର 1 କିଲୋମିଟର ତମେ ଡେଲି ଆକା ଆସୁଛ ଏଠି ଭିଡିଓ କାଢି ସେଇଟା ତ ହବି ନା ଜବ୍ ବି କରିବି ଏଇ ବି କରିବ ତମେ କିଅ କାମ କରୁଛ ଜବ୍ କରୁଛି ଜବ୍ କରୁଛ ବୋଲେ ପାଠ ତ ବୁଳେଇ ପଡ଼ିଥିବ ଆଜ୍ଞା କୋଉ କ୍ଲାସ 10 କ୍ଲାସ ନାଇଁ ପାଠ ବୁଳେଇ ପଡ଼ିଥିବ ନା କୋଉ କ୍ଲାସ ନା 10th କ୍ଲାସ 10th କ୍ଲାସ ବା ସ୍କୁଲ ଆରେ ସେ ତମେ ମୋଠୁ ଅଧିକ ପଢିଛ ମାନୁଛି କିନ୍ତୁ ସେଟା ବୁଳେଇ ପାଠ ନୁହଁ ବା କମ୍ ପାଠ ହବ କିନ୍ତୁ କମ୍ ପାଠରେ ବହୁତ ବିଦ୍ୟା ନା ଓହୋ କମ୍ ପାଠରେ ବହୁତ ବିଦ୍ୟା ସେଟା ଭୟଙ୍କର ଲାଷ୍ଟରେ ବି ବନ୍ଧନୀ ମଧ୍ୟରେ ଥାଏ ଆରେ ଆପଣ ଜାଣିନାହାନ୍ତି ଆଉ ହଁ ଭାଇ ମୁଁ କିଛି ଜାଣିନି ଟିକେ କହୁନ ଏଇଟା ଏ ପୋଖରୀ ନା କ'ଣ ନା ତ ମୁଁ ଜାଣିନି ଏମିତି ଆଉ ଆଉ ତମ ପାଖରେ ଜାଣିଛ ତମେ ମନ କରୁଛ ଏଇ ସାଙ୍ଗ ଡାକିଲେ ଆସିକି ଭିଡିଓ ବନେଇବାକୁ ଆଉ ଆରେ ପୋଖରୀ ନା ଡାକ କ'ଣ କ'ଣ କୁହ ନଈ ପୋଖରୀ ନା ନଈ ସେ କହିଦେଲେ ତମେ ଶୁଣିଲେ ଏମିତି କପି କରିବ ନା ସେମିତି କିଛି ନାହିଁ ଏମିତି ଗୋଟେ ଗୀତଟେ ଗାଇଲ ଗୀତ ପାସରି ଗଲା ନାଇଁ ଆପଣ କଣ ଦେଖିବେ ଆଉ ଗୋଟେ ଗୀତ ପୁରା ଗୀତ ଫୁଲ ଗାଇବି ନା ଯୋଉଟା ଇଚ୍ଛା ଯେତିକି ପଦଟେ ଗାଇଦିଅ ମନ ପଡ଼ୁନି ଗୀତ ଓଡ଼ିଆ ଓଡ଼ିଆ ନା ହିନ୍ଦୀ ବି ଗାଇପାରିବ ତେଲୁଗୁ ତାମିଲ ମାଲୟାଲମ ଯୋଉଟା ଆସିଛି ଗାଇ ପକ ତୋ ସାଥିରେ ତେବେ ଦେଖା ହୁଏ ଧୀରେ ଧୀରେ ହେଇଯାଏ ତାପରେ କପି ସରିଗଲା ପରୀକ୍ଷାରେ ଫେଲ ହାଏ ଭାଇନା ହାଏ କ'ଣ ତମ ନା ମୋ ନାଁ ଶଙ୍କର କ'ଣ ଶଙ୍କର ହରିଶଙ୍କର ଡି ଶଙ୍କର ଡି ଶଙ୍କର ଆରେ ବାବାରେ ତମେ କ'ଣ ଆଣିବେ ଏଇ ପାଣି ବୁଲେଟ୍ ଚଲାଉଛ ଆଜ୍ଞା କେଉଁଠି ଶିଖିଲ ଏଇଟା ହଁ ମୁଁ ଶିଖିଥିଲି ଗୋଆରେ ତମେ ଗୋଆରୁ ଆସିଛ ତମ ନିଜ ଘର ଏଇଠି ନାହିଁ ପୁରୀରେ ପୁରୀରେ ଓହୋ ବୁଝିବା ଏଇଟା ମୁହଁଟା ଟିକେ ଦେଖି କେଉଁ କ୍ଲାସ୍ ପାଠ ପଢିଛ ହଁ ତ ଏତେ ପାଠ ତ ପଢିଛ ମୋଠୁ ତ ଅଧିକ ପଢିଛ ମୁଁ କେତେ ପାଠ ପଢିଛି ଜାଣିଛ ସପ୍ତମ କ୍ଲାସ୍ ଜାଣିଛ ଭାବୁଛ କି ମୁଁ ସେଇ ଯାଏଁ ପାଠ ପଢୁଛି କେଉଁ ଯାଏଁ ପଢୁଥିବି କହିଲ ତମ ଗୁଲୁଗୁଲୁ ନା କ'ଣ ତମ ଗୁଲୁଗୁଲୁ ନା ଗୁଲୁଗୁଲୁ ନା ପୂଜା
पूजा मुड़े खसन तो अंगिया चोरी कर जाने या ना ना कोरोना टाइम ने सही पे सोशल डिस्टेंस मु इतने दूर रह छे बे खोल क्यों ना ना पूजा को पूजा को तुम कितने दिन है गुल्लू गुल्लू कितने दिन है लैंड 2 वर्ष है लैंड 2 वर्ष टांग घर भी पूरी आओ कोड़ी असम तुम ओडिसा रे के मिलन डायरेक्ट असम पड़लो चा तुम बेसी चा पियो बोल पाछ के आउ केना तुम चा पत्ती वाला बेसी भल लागले चा पत्ती माने जा के जे में पसंद होनते ना कई बार ओहो एता सी भी कोन आसामिया सी आसामिया तुम किन विवाह करियो इतने दूर रे करिया ना नहीं पड़ेसो ना क्यों देखिए भगवान आसमे ना छाड़ियो अरे मते के मजा मु भी आका गोटे कथा भाबी छे मु गोटे पिलाडा भल पाउ छे से श्रीलंका रे अछि तमे गाड़ी नहीं जीव ताको हमें पूरे समुद्र उठे नहीं पड़े से मिनट रो पोने से बोट ता गाड़ी आ तो से फास्ट जीव दी जण आसीबा भी आसी ऊपर सुविधा आ से श्रीलंका रु पानी रा का आसला भीतर नन्ना गोटे नहीं तो सेठी विवाह कर भी कर दवा आ इंडिया रे पहुंचला आळु को हमर तो विवाह कर सरतो कि अलग कर परिवे नहीं साखी रहिला ए धोड़ा बोट सतो कि नहीं मु भाई केली करथली तो मु सतो कथा को तमे किमि ता विवाह हबो लोग कहवा चेष्टा करिया अरे जदे घर लोग मना करले काई मना करले सुन मु तम भौणी मते तमे डाकियो मु तमरु बड हेबी बथे तमे कह जाय दीदी आउ आसो आउ आमे आका आसम जिया सब माने गुलगुल उठे गानिया विवाह करिया जा खर्च पानी सब मु आका देबी फाइनल ये तम गुलगुल ना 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 हमी इच्छा एंजल एंजल नहीं ये पूजा ये एंजल पूजा सतगो मान नो प्रेम कर की मन प्रेम कर की एडा मु ताटु आगर बनि ए बने की मोर 5 वर्ष होला अरे एडा के इरे की एंजल गोटे एंजल की एंजल रे गोटे फेस ता थिला माने गोटे पेपर रे थिला ताक बनेबा कले बनेले माने एंजल की एंजल एंजल जे ऊपर रुवंती ओ हो पोरी ओ मु इंग्लिश बुझि जाए ए रोड एडे आसिला पर ना टिके मु इंग्लिश बुझि पार जे एडे तमे ताकू काने बनेला तमे लाइफ रे गोटे एमिते एंजल ता आसुले भाबिले देखो सब तो मु तम भौणी देखो मु भी गोटे एंजल टे बने छे देखो ना देखियो देखो नहीं ला तमे मु भाई भौणी पक्का किंतु से आसाम जो कहीं बोल पाइल मुझे सेठी अटक के छोटी बोल पाइबा थाए सेठी कहि परिय नहीं तमे सेठी किमिति गलो बस देखा लो कोड देखा आसाम पड़े थिलो काम करिए जाइथिलो आसाम को आओ सुरत का हे भाई तमर कोड़ी प्रेम आरंभ सत कहल सूरत रे सूरत रे का प्रेम आरंभ ल से जियो केन करथले सेडी काम करथले की काम सुता काम ए जो उलुका फुलका बुणु छती आ बढ़िया सी भी काम जान जन तमे भी काम जानचो हेले तमे बे बोर्ड चलो छ से केन करछ छती से बोर्ड चलो छ से घर अछन ओहो ए जो लॉकडाउन रे पळे छती जे प्ले कोन बोर्ड चलै काय चले परियुनी की कथा कर आ एरोप्लेन चलो छ बोर्ड ता केन से एरोप्लेन चले दे पवन भीतर ना किछि लाइसेंस नै दरकार नै आराम से चलै पर ऊपर जीव ऊपर आ कोचो भाई बोट एला रास्ता भाई क्यों कोचो आके कोले दल मोर आगु मोर बम थिला ओ तमरा तम एंजेल को भी हाय आ तम गुलुगुलु भगवान करन तम जल्दी मिल जाओ म टिके कैमरा को देखी कह दियो पूजा आई लव यू पूजा आई लव यू म तमको बहुत भल पाउ छी म बहुत भल पाउ तम छड़ाई मोर दीटा गर्लफ्रेंड अछंती टीम इंटर ब्रेक को भी ओ चलो बाय जाई फुलायो सेड़ा सेड़ा मत दि मो एंको काम ने मु कर देबी हे दियो पकेयो नि मु मुंडरे हला मागो ए कोड़ जीवा कोड़ जीवा कोड़े मोसा तमे एड़ा मोर धरो एड़ा धर तो कोड़ को दुकान लव आगो दुकान नु हो अरे मैं मित्र भी धीरे धीरे जीवन लौटी पड़ी मोसा आज दिन में देखो कितने लोग उठी छो कितने जन 10-12 जन 10-12 जन कितने टंगा है जी 50-60 टंगा है जी क्यों ना भाई आओ आप आओ काम नहीं आओ एता ए कोविड रे नको मन आसना दी ताई रे के उठो ना दी ना हां ओहो एडा को दुकान जियो ओ को गाड़ी को अच्छा ओ सही गाड़ी सही गाड़ी सही गाड़ी हाँ चलो चलो धर दियो हाँ एवं तल थे दियो तल थे दियो हाँ एवं तल थे दियो हेला
ପଇସା ପଇସା ଓ ମୁଁ ତ ମୋ ପଇସା ଦେବି ହଉ ଏଠି ଥବୁ ନେଇକି ଆସୁଛି ଅଙ୍କଲ ଖାତିସ କ୍ୟା ଖାତିସ ଦାଦା ଆଉ କାମ ଫାମ ହଉନି ଲକଡାଉନ ଲକଡାଉନ ତ ସରକାର କରୁଛି ଆଉ କଣ କରିବ ଆରେ ସରକାର କରୁନାହାନ୍ତି ଆମ ପାଇଁ ସରକାର କରୁଛନ୍ତି ସରକାର ତ ନିଜେ ଘରେ ବସିଛନ୍ତି ଡାଲମା ଭାତ ଖାଉଛୁ ଖାଲି ଆଉ ଡାଲମା ଭାତ ଆଳୁ ଚକଟା ଆଉ ମତେ ଡାକୁନୁ ଆମେ ପାଉନୁ ତମକୁ ଡାକିବୁ ଆମକୁ ପାଉନୁ ତମେ ପାଉନ ତାହେଲେ ମୋ ଘରକୁ ଚାଲ ମୁଁ ତମ ସମସ୍ତଙ୍କୁ ଖୁଆଇବି ସତେ କି ନାହିଁ ମୋର ତ ଘର ଦ୍ୱାର ନାହିଁ ମୁଁ ଗୋଟେ ହୋଟେଲଟାରେ ରହିଛି ସେଇଟାରେ ସମସ୍ତଙ୍କୁ ରଖିକି ସେଇଥିରେ ଡାଲି ଭାତ ଖାଇବେ ସମସ୍ତେ ଆଉ କୋଭିଡ଼ରେ ଯେତେବେଳେ ନିୟମ ସରକାର କଲେ ଗାଡ଼ି ଚାଲିବନି ଲୋକମାନେ ଏଇଠି ଏକା ଆସୁନାହାନ୍ତି ତମେ ସେତେବେଳେ କ'ଣ କରୁଥିଲ ଘରେ ବସିବାର ଭୋକ ଉପାସରେ ଉପାସରେ ରହିବାର କ'ଣ କରିବାର ଆଉ କିଛି ବି କାମ କରିନଥିଲ ଘରେ ସବୁ କିଏ କିଏ ଅଛନ୍ତି ଘରେ ପିଲା ଛୁଆ ଝିଅ ତମକୁ ବେଶୀ ଭଲ ପାଇବାର ମତେ ହେଲେ ତମ ମାନଙ୍କର ସବୁ ଡ୍ରେସ୍ ଅଛି ନା ମତେ ବେଶୀ ପସନ୍ଦ ଆସୁଛି ତମ ଡ୍ରେସ୍ ସମସ୍ତଙ୍କର ମୁଁ ନେଇଯିବି ତାପରେ ତମେ କ'ଣ ପିନ୍ଧିବ ଆମ ଡ୍ରେସ୍ ଦେବୁ ତମକୁ ତ କ'ଣ ପାଇଁ ଆମେ ଆଉ କାମ କରୁ କେମିତି ଆଉ ଓହୋ ଏ ଡ୍ରେସ୍ ପିନ୍ଧିଲେ ଏକା କାମ କରିପାରିବ ଏ ଡ୍ରେସ୍ କିଏ ଦେଇଛନ୍ତି ଆମେ ନିଜେ ବନେଇଛୁ ଓ ରେଡ୍ ଏକା ନିଜେ ବନେଇଛ ତମର ନିଜର ଗୋଟେ ୟୁନିୟନ୍ ଗଢିଛ ୟୁନିୟନ୍ରେ କେତେ ଲୋକ ଅଛନ୍ତି ଆମର ଅଛୁ ଶହେ ଦୁଇ ଶହେ ଚାରି କିସ କହୁଛ ବା ଶହେ ଚାରି ତୁମେ ଆମ୍ବୁଲାନ୍ସ ନମ୍ବର କୁଆଡ଼େ ରଖିକି ବସିଛ ବା ଆରେ ଆମ୍ବୁଲାନ୍ସ ନମ୍ବର ରଖିଛ ତମ କଳର ଡ୍ରେସ୍ ପିନ୍ଧିଛ କଥା କ'ଣ ହଉ ତମେ ମତେ ମାଗିଥିଲ ପରା ହଁ ମତେ ଶହେ ଟଙ୍କା ଦବାର ଆଗା ଏତା ଶହେ ଟଙ୍କା ହେଇଯାଇ ମୁଁ ଗେଲୁ ଅଧା ଭାଇ ପ୍ୟାଣ୍ଟ କପଡ଼ା କିଏ କମ୍ ଦେଇ ପଡ଼ିବ ନା ହଁ ମୁଁ ଚାହୁଁଥିଲି ଗୋଟେ ଉପର ଉପର ହେଇଥାନ୍ତା ସବୁ ଉପର ସିଲିଂଟା ହେଇଥାନ୍ତା ଲାଇଟ୍ ଝୁଲିଥାନ୍ତା କୁଲ ଚାରି ପାଞ୍ଚ ଟଙ୍କା ଲାଗିଥାନ୍ତା ଏସି ଲାଗିଥାନ୍ତା ଏସି ଲାଗିଥାନ୍ତା ଆଉ କ'ଣ ଲୋକ ଗୋଟେ ଦେଖିନ ଟ୍ରେନ୍ ଆଉଛି ଖାଇବାକୁ ଆଣିକି ଦେଖାହଉଛି ତା ସାଙ୍ଗରେ ଏଇ ଯୋଉ ବାଣ୍ଠୁ ଦିଟାଙ୍କୁ ତ ମୋତେ ଆକା କାଇଁ ଲାଗୁନି ଭଲ ମଣିଷ ହେଇଛି ଏଇ ଯୋଉ ବାହାଘର ହଉନି କିଏ ଏମାନେ ବୋଧେ ଡାକା ଡାଲିବାକୁ ଆସିଛି ଆଉ ସେ ସ୍ପ୍ରେ ମାରିକି ସବୁ ଗହଣା ନେଇଯିବ ତୋ ଚେରେ ଯଦି କିଛି କହିବ ତ ମୁଣ୍ଡ ମାରି ଫଟିଦେବେ ଟେକାରେ ଭଗବାନ ଦେଲେ ଭଲ କରି ସେ ଟେଣ୍ଟ ବାଲା କହୁଛି ସାଡେ ନାଇ କଣ୍ଟା ଗୁଡା ପକା ସେ ଏଠି ପକେଇ ପିଟିଦେବି ମତେ କିଛି କହିପାରିବନି ଯାହା କହୁଛ ଏକୁ ଏକୁ କୁହ ଏକୁ ଏକୁ ମାଇଲ ଦେଖିବା ହଁ କାହା ଗୋଟେ ମାଇଲ ବଢିଆ ଲାଗୁଛି ବଢିଆ ଲାଗୁଛି କାହା ମାଇଲ
ତମ ହାତ ନା ତୁଳା ବଡ଼ା ଲାଗିଲା ତୋ ହାତ କିଛି ହେଇନି ତ ପେଟରେ ବାଜିଲେ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କରନ ମୁଁ ହେଲେ ଠାକୁର ଯିଏ ମତେ ଏଇଟା ପରିଚି ହେଲା କୁକୁର ମାମୁଁ ଭାରି ଚାଲ ଲାଗବା ସତ କଥା କହିଲ କଣ କାନ୍ଦୁର ପାଖକୁ ହାଣି ଦେବି ଏଇଠି ଚୋରି କରିବା ଯାଇଛି ନା ତମ ଦିଟା କଣ ଆମେ ତମକୁ କୋଉ ଭଳିଆ ଲାଗୁଛୁ ଇଏ ହଉଛି ଡକାୟତ ଇଏ ହଉଛି ଏ ଆଙ୍ଗୁଠି ଦେଖି କଥାବାର୍ତ୍ତା କରିବୁ ତମେ ଜଣେ କଥା ହଉ ତ ଲାଗିଲା ଦେଖ ତମେ ଦେଖ ଦେଖିପାରିବ ତ ଶୁଣିବା ହାତ ପକେଇ କଣ ପକେଇବାରେ ଅଧିକା ନାହିଁ ଖାଲି କଣ ହାତ ମୁଣ୍ଡୁଳି ଆତି ଟ୍ୟାଲେଣ୍ଟ ଅଛି ତୋର ନକକୁ ତୋରି ସାଙ୍ଗରେ ନଗେଇ ତତେ ମାଡ ମାରିଲି ଆଉ ମୋର ବି ଟ୍ୟାଲେଣ୍ଟ ଅଛି ଏବେ ଏଇଠି ମାରିବି ମାଟିରେ ମିଶେଇ ଦେବି କାହାକୁ ଟୋଟାଲ ଦୋଷ ବା ଟୋଟାଲ ଦୋଷ ଜବାବ ଦେଇଥିଲି ସିଏ ଅଛନ୍ତି କାଇଁ ଭିତରେ କାଇଁ ଗୋଟେ ଛାଡ଼ିଦେବ ଛାଡ଼ିଦେବ କୋଉ ରାଜି ନୁହଁ ତୁମେ ରାଜି ମେ ରାଜି କିଆ କରୁ ମୋ ଶଳାଟି ଶଳା ମୁଁ ତ ଶଳା ଆଉ କଣ ଭାଇ ଆଉ ଭାଇ ଭଉଣୀ ଶଳା ଭିତରୁ ବେଶୀ ଗୁଲୁ ଗୁଲୁ ଭାଇ ଲଗା ଏଇଟା ଚାଲୁନି ବା ଜୀବନ ଚଲେଇବିନି ରରେ ପୁଅ ଏବେ ମତେ ନେଇଯାଉ ତମ ଘରକୁ ଯାହା ମିଳୁଛି ଭାଇ ନିଜରେ ମୁଁ ମୋର ଖୋଲିକି ଦଉଛି ଦେଖିବା କଣ ହଉଛି ତମେ ଟିକେ ମୋ ପାଇଁ କି ଗୋଟେ ବଡି କେମିତି ଅଛି ତମ ପାଇଁ ଫିଟ୍ ତ ସମଗା ଜେଜ ତ ଡେଲି କଦଳୀ ଅଣ୍ଡା ଖାଉଛି ତାରି ବଡି ସିକ୍ସ ପ୍ୟାକ୍ ଭାଇ ଉଠା ତାକୁ ଅଣ୍ଡା ଉଠିବ ମତେ ପୁଣି ଉଠା ସେ କଣ କଦଳୀ ଅଣ୍ଡା କହିବି ମୋ ଇମୋସନକୁ ହଟ କଲା ଦଣ୍ଡି ପାଲ କଣ ଉଠ ଓଜନ ଆପୁଛ ନା ତମଟା ମୋର ସ୍ଲିପର୍ଟା
ହାତୀ ଗୋଡ ଯା ଗୋଡ ଫୁଲ ଫୁଲ ନାଇଁ ଗୋଟେ କାମ କରୁଛି ଇଚ୍ଛାରେ ନା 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 ବେକାର ଜିନିଷରେ ମୁଁ ଶୁଣିବିନି ସେ ପ୍ୟାଣ୍ଟଟା ଦେଇକି ଦିଦି ପ୍ରପୋଜ୍ କରୁ ହଁ ପ୍ୟାଣ୍ଟ ଦେଇ ପ୍ରପୋଜ୍ କରୁ କ'ଣ ତମ ଗାଁରେ କିଏ ପ୍ୟାଣ୍ଟ ଦେଇ ପ୍ରପୋଜ୍ କରିଥିଲା ନା କହିଲା ପ୍ୟାଣ୍ଟ ଦେଇ ପ୍ରପୋଜ୍ କରୁ ପ୍ୟାଣ୍ଟଟା ନେଇ ଯାଅ ଆଗରୁ ଦିଦି ମୋର ଏଇ ପ୍ୟାଣ୍ଟଟା ଗଳି ପଡ଼ୁଛି ମୋର ସେ ନାଡ଼ାଟା ଦରକାର କୁହନ୍ତୁ ନାଡ଼ା ଦେ ନାଡ଼ା ନାଡ଼ା ସେ ପ୍ୟାଣ୍ଟ ଧରିକି ଛିଡ଼ା ତା ସାଇଆ ଡୋର କରି ପିନ୍ଧିବୁ ନା ସେଇଟା ଦିଅ ମୋର ସେଇଟା ଦରକାର ଦିଦି ବାଡ଼ା ନହେଲେ ସେ ଦେଉନି ଦିଅ ଦିଅ ନା କେଉଁଟା ନାଡ଼ାଟା ନାଡ଼ା ନେଇଗଲେ ମୁଁ ଉପରେ ଛାଡ଼ା ହେଇଛି ତମେ ଭଲ ପାଉଛ ପରା ନିହାତି ହାତ ଆଉ ହାତଟା କାଇଁ ଫାଇନାଲ ହେଇନି ରେ ବାପା ସାଡ଼ୁ ଗୁଚି ଫାଇନାଲ କ'ଣ ଏମିତି ହବ ଗୁଚି ସେ ନାଡ଼ାଟା ଦଉନୁ ନାଡ଼ା ଦେଇ ଯିବ ନାଡ଼ା ନେଇ ନେଇ ଦିଅ ସାର୍ଟ ନେଡ଼ା ଗଞ୍ଜିଟା ଦିଅ ନା ମ ମୋ ସିକ୍ସ ପ୍ୟାକ୍ ବଡି ସବୁ ଦେଖିଦେବେ ବାଣରେ ନିଆଁ ଲଗେଇଦେଲି ନିଆଁ ଭିତରକୁ ଗଲା କିନ୍ତୁ ବାଣଟା ଫୁଟୁନି ଯାଏ ତମରି ବଳିଆ ପରୀକ୍ଷା କରିବା ତମରି ବଳିଆ ଏମାନେ ଦି ଜଣ ହଉଛନ୍ତି ଆମର ଏବେ ଯୋଉ ସିରିଏଲଟା ଏକା ଏବେ ପୁରା ସମସ୍ତଙ୍କର ଫେଭରେଟ୍ ହେଇଛି କଣ ତମ ସିରିଏଲ ନାଁ ଝିଅ ଆମର ସେଇଟା ଏକା ଇଏ ହଉଛନ୍ତି କଣ ବିଶ୍ୱନାଥ ବିଶ୍ୱନାଥ ମାନେ ହଉଛି ଆମର ମାମୁଁ କ୍ୟାରେକ୍ଟରଟା ମୋର ଚନ୍ଦ୍ରସେନା ନା ଶକୁନି ନାଇଁ ମିଶାମିଶି ମିଶାମିଶି ତମେ ମୁଁ ଉଦୟ ମାଗଣାଖିଆ ମାଗଣାଖିଆ ନୁହଁ ନିଜର ବେକାର ସେ ହିରୋଇନଟା କହିଗଲା ଶୀତଳ ହଁ ତୋ ବାପାରେ ଖାଉଥିବି ଆଉ କହିଲା ଶୁଣ ଯିଏ ନିଜ ମେହନତରେ ଖାଆନ୍ତି ସେମାନେ ସବୁ ସରୁଆ ଇଏ ଖଟା କିଛି ଖଟୁନି ପରିଶ୍ରମ କରୁନି ଦେଖୁନ କୋଉ ଭଳିଆ ଚେହେରା କଲା ଏତିକି ବାତ ପର ଘରେ କେବେ ଖାଉନି ମୋର ଯେବେ ବିବାହ ହବ ମନରେ ଆସିବ ମୁଁ ତମମାନଙ୍କୁ ଡାକି ତମେ ସେତେବେଳେ ଯିବ ଭାଇ ଆଉ ମାମୁଁ ମାମୁଁ ନୁହଁ ସେଇବା ମାମୁଁ ମାମୁଁ ଆଗରୁ ତମେ ଗୋଟେ ତମ ସିରିଏଲର ମାନେ ଗୋଟେ ଚାନ୍ଦା ହେଲା ତମ ଦି ଜଣଙ୍କର ସିନ୍ର ଗୋଟେ ଆକ୍ଟିଂଟେ କାଢ଼ିଦିଅ ମୁଁ ତାପରେ ପଳେଇବି ହେଇ ଗୋଟେ 6 ଫୁଟ୍ 6 ଇଞ୍ଚ ଏଟା ଟୋକା ତୋ ଆଗେ ଛିଡ଼ା ହେଇଛି ତତେ କ'ଣ ଡର ମାଡ଼ୁନି ଗୋଟାଏ ପରିଷ୍କାର ଜାବଡ଼ା ଲଗେଇବି କାଇଁ ଅପରିଷ୍କାର ଜାବଡ଼ା ମାନୁ ହେଲୁ ମାଇଁ ସ୍ୱାମୀ ତୋ ନାଁ ଭୁଲିଯିବୁ ହେ ନେମ୍ ହେଇଛି ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ୍ କହିବ ଡାଇରେକ୍ଟ କ'ଣ ଇଏ କ'ଣ ମଶା ଉଠିବି ନା କ'ଣ ବାଜିଲାନି ବାଜିଲାନି ଫଲ୍ସ ପଳେଇ ଲାଗିଛି ହଉ ଥାଉ ଭାଇ ତମ ମାଡ଼ ବେଳେ ମୁଁ ଜାଣିଗଲି କିନ୍ତୁ ମାମୁଁ ତମେ ଟିକେ ତମ ଔକାତରେ ରୁହ ମୋ ଭାଇକି ଦେଖ ଏମିତି ଏମିତି ଚାଲ ତମ ଦି ଜଣଙ୍କ ସହିତ କଥା ହେଇ ବଡ ମଜା ଆସିଲା ଏବେ ସାମ୍ନାକୁ ଦେଖି କହିଦିଅ ମଜା ଆସିଗଲା ମଜା ଆସିଗଲା ଯାଇ ଭୁଲ